ଆଜି ମୁଁ ଏଇ ଭିଡ଼ିଓରେ କହିବି ଆପଣମାନେ କେମିତି ଯେକୌଣସି ଫଟୋର ବ୍ୟାକଗ୍ରାଉଣ୍ଡ ନିଜ ମୋବାଇଲରେ ହଟେଇ ପାରିବେ। ଆପଣମାନେ ଭାବୁଥିବେ, ଫଟୋର ବ୍ୟାକଗ୍ରାଉଣ୍ଡ ହଟେଇବା ଦ୍ୱାରା ଆମର କେଉଁ କାମରେ ଲାଗିଥାଏ? ସେଇଟା ବି କହିଦେଉଛି। ଫଟୋର ବ୍ୟାକଗ୍ରାଉଣ୍ଡ ହଟେଇବା ଦ୍ୱାରା ଏହି ଫଟୋଟିକୁ ଆପଣମାନେ ୟୁଟ୍ୟୁବ୍ ଥମ୍ବନେଲ୍ କିମ୍ବା ୟୁଟ୍ୟୁବ୍ ବାନରରେ ମଧ୍ୟ ବ୍ୟବହାର କରିପାରିବେ। ତ ସେଥିପାଇଁ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ କହିବି, ଭିଡ଼ିଓଟି ପୁରା ଦେଖି ନିଅନ୍ତୁ। ତା ଆଗରୁ ଜାଣି ନିଅନ୍ତୁ, ମୁଁ ସୁରଜ, ଆପଣମାନେ ଦେଖୁଛନ୍ତି ଇଣ୍ଟରେଷ୍ଟିଂ ଚ୍ୟାନେଲ୍ ସୁରଜ ଟେକ୍ ଓଡ଼ିଆ। ତ ଫ୍ରେଣ୍ଡସ୍, ସାଇଡ଼୍ରେ ମୋବାଇଲ ସ୍କ୍ରିନ୍ ରଖିଦେଉଛି, ଭିଡ଼ିଓଟି ଭଲ ଭାବରେ ଦେଖି ନିଅନ୍ତୁ। ପ୍ରଥମେ ଆପଣମାନେ ଗୁଗୁଲ୍ ଆପ୍ଲିକେସନ୍ ଓପେନ୍ କରନ୍ତୁ। ତାପରେ ଯାଇ ସର୍ଚ୍ଚ ବାର୍ରେ ଟାଇପ୍ କରିବେ busy remove. Busy remove type କଲା ପରେ ସର୍ଚ୍ଚ କରି ନିଅନ୍ତୁ। ସର୍ଚ୍ଚ କଲା ପରେ ଆପଣମାନଙ୍କୁ ଏହିପରି ଅପସନ୍ ଦେଖିବାକୁ ମିଳିବ, ରିମୁଭ୍ ଇମେଜ୍ ବ୍ୟାକଗ୍ରାଉଣ୍ଡ। ୟା ଉପରେ କ୍ଲିକ୍ କରି ନିଅନ୍ତୁ। ତାପରେ ଆପଣମାନଙ୍କୁ ଏହିପରି ଅପସନ୍ ଦେଖିବାକୁ ମିଳିବ। ଏଇଠି ଆପଣମାନେ ଆପଲୋଡ଼ ଇମେଜ୍, ୟା ଉପରେ କ୍ଲିକ୍ କରି ନିଅନ୍ତୁ। ତାପରେ ଆପଣମାନଙ୍କର ଗ୍ୟାଲେରୀ ଓପେନ୍ ହେଇଯିବ। ଆପଣ ଯେଉଁ ଫଟୋର ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିବା ପାଇଁ ଚାହୁଁଥିବେ, ସେଇ ଫଟୋ ଉପରେ କ୍ଲିକ୍ କରି ନିଅନ୍ତୁ। ତାପରେ ଉପରେ ଦେଖାଯାଉଥିବା ଡନ୍ ଉପରେ କ୍ଲିକ୍ କରି ନିଅନ୍ତୁ। ତାପରେ ଆପଣମାନଙ୍କୁ ଏହିପରି ଦେଖିବାକୁ ମିଳିବ, ଡାଉନଲୋଡ଼ ଉପରେ କ୍ଲିକ୍ କରି ନିଅନ୍ତୁ। ତାପରେ ପୁଣି ଥରେ ଡାଉନଲୋଡ଼ ଏଗେନ୍, ୟା ଉପରେ କ୍ଲିକ୍ କରି ନିଅନ୍ତୁ। ଏବେ ଏହି ଫଟୋଟି ଆପଣଙ୍କର ଗ୍ୟାଲେରୀରେ ସେଭ୍ ହେଇଯିବ। ଏବେ ଏହି ଫଟୋଟିକୁ ଆପଣମାନେ ଅତି ସହଜରେ ଥମ୍ବନେଲ୍ କିମ୍ବା ଯେକୌଣସି ବ୍ୟାନରରେ ବ୍ୟବହାର କରିପାରିବେ। ତ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ହେଲ୍ପଫୁଲ୍ ହେଇଥିବ। ଏହିପରି ହେଲ୍ପଫୁଲ୍ ଏବଂ ଲାଟେଷ୍ଟ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଘଣ୍ଟିକୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ କରି ନିଅନ୍ତୁ। ହଁ, ଆଉ ସାଙ୍ଗମାନଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ। ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ବାଏ।